ପଛ ଧାଡ଼ିରେ କିଏ ଖାଇବାକୁ ଦେବ? ତେବେ ସେମାନେ ଯାହାକୁ ବିଶ୍ୱାସ କରିନାହାନ୍ତି, ସେମାନେ କିପରି ଡାକିବେ? ଏବଂ ଯେଉଁମାନଙ୍କ ବିଷୟରେ ସେମାନେ ଶୁଣି ନାହାନ୍ତି, ସେମାନେ କିପରି ବିଶ୍ୱାସ କରିବେ? ଆଉ କେହି ସେମାନଙ୍କର ନିକଟରେ ପ୍ରଚାର ନ କଲେ ସେମାନେ କିପରି ଶୁଣିବେ? ଏବଂ ସେମାନଙ୍କୁ ପଠାଯାଇ ନଥିଲେ ସେମାନେ କିପରି ପ୍ରଚାର କରିବେ? ଯେତେବେଳେ ଯୀଶୁ ଚମତ୍କାର ଭାବରେ 5000 ଲୋକଙ୍କୁ ଗୋଟିଏ ଦିନ ଅପରାହ୍ନରେ ଖାଇବାକୁ ଦେଲେ, ସେ ନିଜ ଶିଷ୍ୟମାନଙ୍କୁ ପ୍ରଥମ ଧାଡ଼ିରେ ଖାଦ୍ୟ ସମାପ୍ତ କରିବାକୁ ଏବଂ ତାପରେ ସେହି ଧାଡ଼ିରେ ପୁନର୍ବାର ଖାଇବାକୁ ଦେବା ପାଇଁ ଭୁଲିବାକୁ କହିଲେ ନାହିଁ। ଯଦି ସେ ଥାନ୍ତେ, ଭିଡ଼ ପଛରେ ଥିବା ଲୋକମାନେ ଭୋକିଲା ହୋଇଥାନ୍ତେ ଏବଂ ସେମାନଙ୍କ ପାଖରେ କିଛି ନଥିବାରୁ ବିରକ୍ତ ହୋଇଥାନ୍ତେ। ଅନ୍ୟମାନେ ସେକେଣ୍ଡ ପାଇଲେ। କିନ୍ତୁ ଏହା କାହିଁକି? ଆମକୁ ପଚାରିବାକୁ ପଡ଼ିବ ଯେ ଲକ୍ଷ ଲକ୍ଷ ଲୋକ ସୁସମାଚାରକୁ ଅନେକ ଥର ଶୁଣନ୍ତି, ଅନ୍ୟମାନେ ଥରେ ଶୁଣିବା ପୂର୍ବରୁ। ସୁସମାଚାର ବାର୍ତ୍ତା ପାଇବାରେ ଆଜି ଏକ ବିରାଟ ଅସନ୍ତୁଳନ ଅଛି। ଜଣେ ଆମେରିକୀୟ ବାସିନ୍ଦା ସେମାନଙ୍କର ଜୀବନକାଳ ମଧ୍ୟରେ ବାରମ୍ବାର ଶୁଣିବାର ସୁଯୋଗ ପାଇଛନ୍ତି। ତଥାପି ବିଶ୍ୱର ପ୍ରାୟ ଏକ ତୃତୀୟାଂଶ ଲୋକ ସୁସମାଚାରକୁ ଥରେ ସ୍ପଷ୍ଟ ଭାବରେ ଶୁଣିନାହାନ୍ତି। ଅନେକ ଥର ବାଇବେଲ କିମ୍ବା ଅନ୍ୟ ଖ୍ରୀଷ୍ଟିଆନଙ୍କ ପାଖରେ କୌଣସି ପ୍ରବେଶ ନାହିଁ ଏବଂ କୌଣସି ଧାରଣା ନାହିଁ ଯେ ପରମେଶ୍ୱରଙ୍କୁ ସେମାନଙ୍କୁ ବ୍ୟକ୍ତିଗତ ଭାବରେ ଭଲ ପାଆନ୍ତି। ପଲ୍ ରୋମାନ 15ରେ ଲେଖିଛନ୍ତି, "ଖ୍ରୀଷ୍ଟ ସର୍ବଦା ଜଣାନଥିବା ସୁସମାଚାର ପ୍ରଚାର କରିବା ମୋର ଇଚ୍ଛା ଥିଲା, ଯାହାଦ୍ୱାରା ମୁଁ ଅନ୍ୟର ମୂଳଦୁଆ ଉପରେ ନିର୍ମାଣ କରିବି ନାହିଁ, ବରଂ ଯେପରି ଲେଖା ହୋଇଛି, ଯେଉଁମାନେ ତାଙ୍କ ବିଷୟରେ କହିନଥିଲେ ସେମାନେ ଦେଖିବେ ଏବଂ ଯେଉଁମାନେ ଶୁଣି ନାହାନ୍ତି ସେମାନେ ବୁଝିବେ।" ରୋମାନ 15:20-22। କେପି ୟୋହାନ ଏହାକୁ ଏହିପରି ଭାବରେ କହିଛନ୍ତି, ଯେଉଁ ବିଶ୍ୱାସୀମାନେ ସୁସମାଚାର ପାଇଛନ୍ତି, ସେମାନେ ଏହାକୁ ବାରମ୍ବାର ନିଜେ ଗାଳିଗୁଲଜ କରନ୍ତି। ଏହି ସମୟରେ ଲକ୍ଷ ଲକ୍ଷ ଲୋକ ଏହା କେବେ ଶୁଣି ନାହାନ୍ତି ଆଉ ଅନନ୍ତ ନର୍କର ନିଆଁରେ ପଡ଼ିଥାନ୍ତି। ପଛ ଧାଡ଼ିରେ ବସିଥିବା ଲୋକଙ୍କୁ ଖାଇବାକୁ ଦେବା ପାଇଁ ଆଜି ଆପଣ କ'ଣ ପଦକ୍ଷେପ ନେବେ? ପରମେଶ୍ୱର ଆପଣଙ୍କୁ ଦେଖୁଛନ୍ତି ଯେ ସେଠାକୁ ସଦୃଢ଼ ଭାବରେ ଯିବ ଆଉ ଲୋକମାନଙ୍କୁ ଖାଦ୍ୟ ଦେଇକିନା ଆସିବ। ପରମେଶ୍ୱର ଆପଣଙ୍କର ଆତ୍ମାକୁ ସଜାଗ ରଖନ୍ତୁ ଆଉ ପରମେଶ୍ୱର ଆପଣଙ୍କର ଭଲ କରନ୍ତୁ।